ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମର ଏଇ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନା ହେଉଛି ରାମାୟଣ କାଳର ଶିବଧନୁର ତିନୋଟି ରହସ୍ୟ। ହଁ ସାଙ୍ଗମାନେ, ମୁଁ ସେଇ ଶିବଧନୁ କଥା କହୁଛି ଯାହା ସୀତା ସ୍ୱୟଂବରରେ ରାମଚନ୍ଦ୍ର ତାକୁ ଭାଙ୍ଗିଥିଲେ। ଏହାପରେ ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିଲେ। ଆସନ୍ତୁ ଜାଣିବା ଏହାର ପୁରା ଘଟଣା। ରାମାୟଣ କାଳରେ ସୀତାଙ୍କ ପାଇଁ ଉଚିତ ବର ଖୋଜିବା ପାଇଁ ରାଜା ଜନକ ଏକ ସ୍ୱୟଂବରର ଆୟୋଜନ କରିଥିଲେ, ଯେଉଁଥିରେ କି ଗୋଟିଏ ପ୍ରତିଯୋଗିତା ରଖାଯାଇଥିଲା। ଏହି ପ୍ରତିଯୋଗିତାର ନିୟମ ଥିଲା, ଯେଉଁ ବ୍ୟକ୍ତି ବିଶେଷ ସେହି ଶିବଧନୁକୁ ଉଠାଇ ପାରିବ ତାଙ୍କୁ ସୀତା ବିବାହ କରିବେ। ଏହି କଥା ତ ସମସ୍ତ ଲୋକ ଜାଣିଛନ୍ତି, କିନ୍ତୁ ସେହି ଶିବଧନୁ ବିଷୟରେ କିଛି ଲୋକ ହିଁ ଜାଣିଛନ୍ତି। ତେଣୁ ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ଲାଇକ୍ କରନ୍ତୁ। ପ୍ରଥମ ରହସ୍ୟ, ରାଜା ଜନଙ୍କ ପାଖକୁ କେଉଁଠୁ ଆସିଲା ସେ ଶିବଧନୁ? ଦ୍ୱିତୀୟ ରହସ୍ୟ, ରାଜା ଜନକଙ୍କ ସ୍ୱୟଂବର ଅନୁଯାୟୀ ସେ ଶିବଧନୁକୁ କେବଳ ପ୍ରତ୍ୟଞ୍ଚା ଚଢ଼ିବାର ଥିଲା, କିନ୍ତୁ ଭାଙ୍ଗିବାର ନଥିଲା। ଶ୍ରୀରାମଚନ୍ଦ୍ର ଶିବଧନୁକୁ ଭାଙ୍ଗିଲେ କାହିଁକି? ତୃତୀୟ ରହସ୍ୟଟି ହେଉଛି ଶିବଧନୁ ଭାଙ୍ଗିବାରେ ଲକ୍ଷ୍ମଣଙ୍କ ଭୂମିକା କ'ଣ ଥିଲା? ଆସ ବର୍ତ୍ତମାନ ଆମେ ପ୍ରଥମ ରହସ୍ୟ ବିଷୟରେ ଆଲୋଚନା କରିବା। ରାଜା ଜନଙ୍କ ପାଖକୁ କେଉଁଠୁ ଆସିଲା ଶିବଧନୁ? ଥରେ ପ୍ରଜାପତି ଦକ୍ଷ ଏକ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ମହାଦେବଙ୍କ ନିମନ୍ତ୍ରଣ ନଥିଲା। ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ଆସିବାରୁ ସେଠାରେ ମହାଦେବଙ୍କୁ ଅପମାନିତ କରାଗଲା। ତେଣୁ ମାତା ସତୀ ସେଠାରେ ନିଜକୁ ଅଗ୍ନିରେ ଝାସ ଦେଇଥିଲେ। ଏହି ଯୋଗୁଁ ମହାଦେବଙ୍କ ତପସ୍ୟା ଭଙ୍ଗ ହୋଇଗଲା। ତେଣୁ ମହାଦେବ ଅଧିକରୁ ଅଧିକ ରାଗିଗଲେ। ଏହାପରେ ତାଙ୍କର ରୁଦ୍ରରୂପକୁ ଦକ୍ଷର ମହଲକୁ ପଠାଇଲେ। ଏହାପରେ ଦକ୍ଷର ମୁଣ୍ଡ କାଟ କରିଦେଲେ। ସେହି ସମୟରେ ଶିବ ଏକ ଧନୁ ତିଆରି କରିଥିଲେ, ଯାହାକି ଗୋଟିଏ ପ୍ରହାର ଦ୍ୱାରା ସମଗ୍ର ପୃଥିବୀ ଧ୍ୱଂସ ହୋଇଯିବ। ମହାଦେବ ପୃଥିବୀକୁ ଧ୍ୱଂସ କରିବା ପୂର୍ବରୁ ବ୍ରହ୍ମା ତାଙ୍କୁ ଅଟକାଇଲେ ଏବଂ ତାଙ୍କଠାରୁ ସେ ଧନୁ ନେଇଗଲେ। ବ୍ରହ୍ମା ସେହି ଧନୁକୁ ଶିବଙ୍କ ପରମ ଭକ୍ତ ନିମ୍ନଙ୍କୁ ଦେଇଦେଲେ। ନିମ୍ନିଙ୍କ ପରେ ଜାନକୀ ରାଜା ହେଲେ। ତାଙ୍କ ମହଲରେ ସେହି ଧନୁଟି ସୁରକ୍ଷିତ ହୋଇ ରହିଆସିଛି। ଆସ ଆମେ ଆଲୋଚନା କରିବା ଦ୍ୱିତୀୟ ରହସ୍ୟ ବିଷୟରେ। ରାଜା ଜନକଙ୍କ ସ୍ୱୟଂବର ଅନୁଯାୟୀ କେବଳ ଶିବଧନୁକୁ ଉଠାଇ ପ୍ରତ୍ୟଞ୍ଚା ଚଳାଇବା ଥିଲା, କିନ୍ତୁ ରାମଚନ୍ଦ୍ର ଏହାକୁ ଭାଙ୍ଗିଲେ କାହିଁକି? ସେ ଧନୁ ଏକ ସାଧାରଣ ଧନୁ ନଥିଲା, ଏହା ବହୁତ ଶକ୍ତିଶାଳୀ ଥିଲା। ତେଣୁ ରାବଣ ସେହି ଧନୁ ନେବା ପାଇଁ ସୀତାଙ୍କ ସ୍ୱୟଂବରରେ ଉପସ୍ଥିତ ହୋଇଥିଲେ, କାରଣ ସେ ଜାଣିଥିଲେ କି ସେ ଜଣେ ଶିବଭକ୍ତ, ଏହି ଧନୁକୁ ଅତି ସହଜରେ ଉଠାଇ ପାରିବ। କିନ୍ତୁ ରାଜା ଜନକଙ୍କୁ ଭୟ ଥିଲା କି ଯେ ଏହି ଧନୁ ଯଦି ରାବଣଙ୍କ ହାତରେ ଲାଗିଯାଏ ତେବେ ସେ ସମସ୍ତ ସୃଷ୍ଟିର ବିନାଶ କରିଦେବେ। ତେଣୁ ଏହି ଧନୁ ଭାଙ୍ଗିବା ଉଚିତ ଥିଲା। ଏବେ ଆଲୋଚନା କରିବା ତୃତୀୟ ରହସ୍ୟ ବିଷୟରେ। ଶିବଧନୁ ଭାଙ୍ଗିବାରେ ଲକ୍ଷ୍ମଣଙ୍କ ଭୂମିକା କ'ଣ ଥିଲା? ସେ ସମୟରେ ଲକ୍ଷ୍ମଣ କ'ଣ କରିଥିଲେ? ରାମଚନ୍ଦ୍ର ଯେବେ ଶିବଧନୁ ଉଠାଇଲେ ସେ ସମୟରେ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ କି ଆମେ ଦୁଇ ହାତରେ ଯାହା କରିପାରିଲୁ ନାହିଁ, ଏକ ବାଳକ ତାହା ଏକ ହାତରେ କରି ଦେଖାଇଲା। ସେ ସମୟରେ ଲକ୍ଷ୍ମଣ କହିଲେ, ସେ ଧନୁର ପ୍ରତ୍ୟଞ୍ଚା ଚଳାଇକି ତାକୁ ଭାଙ୍ଗି ଦିଅ। ସାଙ୍ଗମାନେ, ମୁଁ କହି ରଖୁଛି କି ଲକ୍ଷ୍ମଣ ଶେଷନାଗର ଅବତାର ଥିଲେ। ସେ ପୃଥିବୀର ଭାରସାମ୍ୟ ମୁଣ୍ଡରେ ଉଠାଇ ରଖୁଥିଲେ। କିନ୍ତୁ ରାମଚନ୍ଦ୍ରଙ୍କୁ ଜ୍ଞାତ ଥିଲା କି ଏହା ମହାଦେବଙ୍କ ଧନୁ ଅଟେ। ଯଦି ସେ ଧନୁକୁ ଭାଙ୍ଗିଥାନ୍ତେ ତେବେ ସାରା ପୃଥିବୀ ଥରି ଉଠିଥାନ୍ତା। ରାମଚନ୍ଦ୍ର ଲକ୍ଷ୍ମଣକୁ ମନରେ ଅନୁଭୂତି କରାଇଲେ କି ତମେ ପୃଥିବୀକୁ ମୁଣ୍ଡେଇ ରଖିଛ, ଯଦି ମୁଁ ଶିବଧନୁ ଭାଙ୍ଗିବି ତେବେ ପୃଥିବୀ ଥରି ଉଠିବ। ତେବେ ଆପଣ ଧୈର୍ଯ୍ୟ ସହକାରେ ପୃଥିବୀକୁ ଜାବୁଡ଼ିକି ଧରିବାକୁ ହେବ। ରାମ ଯେବେ ଲକ୍ଷ୍ମଣକୁ ଏକଥା କହିଲେ, ଲକ୍ଷ୍ମଣ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ପୃଥିବୀକୁ ନିଜ ପାଦ ସାହାଯ୍ୟରେ ଦବାଇ ରଖିଲେ। ଏହାପରେ ସେ ରାମକୁ ମନରେ ଅନୁଭୂତ କରାଇଲେ କି ଭଗବାନ, ମୁଁ ପ୍ରସ୍ତୁତ ଅଛି, ଆପଣ ଶିବଧନୁକୁ ପ୍ରତ୍ୟଞ୍ଚା ଛଡ଼ାନ୍ତୁ ଏବଂ ଏହାକୁ ଭାଙ୍ଗି ଦିଅନ୍ତୁ। ଏହି କଥା ଶୁଣି ରାମଚନ୍ଦ୍ର ଧନୁରେ ପ୍ରତ୍ୟଞ୍ଚା ଚଢ଼ାଇ ଏହାକୁ ଭାଙ୍ଗିଦେଲେ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଟିକିଏ ବି ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।